ଜାଗା ସୁଟିଂ କରିବୁ ହେଲା। ଭାଇମାନଙ୍କୁ ସେମାନେ ମିଷ୍ଟର ନ ଖୁଆଇକି ତାଙ୍କର ଗିଫ୍ଟ ମଧ୍ୟ ଦେଇକରି ସେମାନେ ସମର୍ପିତ କରୁଛନ୍, ବହୁତ ଖୁସିର କଥା। ସେମାନେ କେତେ ହସି ହସି ସେମାନେ ତାଙ୍କର ବିଦାୟ ସମ୍ବର୍ଦ୍ଧନା ଦେଉଛନ୍। ଆମର ବଡ଼ ଭାଇ ଭଉଣୀମାନେ ମଧ୍ୟ ସାନ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରିବା କଥା। କେତେ ବଢ଼ିଆ ପରମ୍ପରା ଏଇଟା। ଆମର ବିଦ୍ୟାଳୟରେ ଗୋଟେ ନିଆରା ପରମ୍ପରା ଅଛି, ଫେୟାରୱେଲ ସେରମୋନିଟା ଆମର ଏନ୍ତା ପୂଜ୍ୟ ପୂଜା ହିସାବରେ ହିଁ ଆସିଛେ। ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ପୁରା ନିରବତା ରକ୍ଷା କରନ୍ତୁ। ଅନ୍ୟ ଭାଇ ଭଉଣୀମାନେ ପୁରା ନିରବତା ରକ୍ଷା କରନ୍ତୁ। ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ପୁରା ନିରବତା ରକ୍ଷା କରନ୍ତୁ। କେଡ଼େ ସୁନ୍ଦର ହିସାବରେ ଦେଖ, କେଡ଼େ ସୁନ୍ଦର ଅଞ୍ଚଳରେ ସାନ ଭାଇ ମାନେ କେନ୍ଦ୍ର ବଡ଼ ଭାଇ ଭଉଣୀମାନଙ୍କୁ ସେମାନେ ତାଙ୍କର ବିଜୟ ସମ୍ବର୍ଦ୍ଧନା ଦେଉଛ। ତମେ ଶିଖ ଟିକେ, ତମେମାନେ ବି କାଲି ଏନ୍ତା ଦେବ, କେନ୍ତା କରୁଛନ୍ ଟିକେ ଦେଖ ଶିଖ, କଥାବାର୍ତ୍ତା ନାହିଁ। କେତେ ସୁନ୍ଦର ଢଙ୍ଗରେ କେନ୍ଦ୍ର ସେମାନେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛ, କେଡ଼େ ସୁନ୍ଦର ଭାବରେ ସେମାନେ ଦେଖ ପାଦ ଠିକରି ନମସ୍କାର କରୁଛ। ବଡ ଭାଇ ଭଉଣୀମାନେ ବି ସେଙ୍କର ମୁଣ୍ଡ ଛୁଇଁ ଆଶୀର୍ବାଦ ପ୍ରଦାନ କରିବେ। ବଡ ଭାଇ ଭଉଣୀମାନେ ମଧ୍ୟ ସାନ ଭାଇ ଭଉଣୀମାନଙ୍କୁ ମୁଣ୍ଡ ଛୁଇଁକିରି ଆଶୀର୍ବାଦ ପ୍ରଦାନ କରିବେ। ସେମାନେ ଯେନ୍ତା ପାଦ ଛୁଇଁକିରି ସେମାନେ ନମସ୍କାର କରୁଛନ୍ତି। ବର୍ତ୍ତମାନ ପୂଜ୍ୟ ପୂଜାର ପରମ୍ପରା ଏଇଠି ସମାପ୍ତି ହୋଇଯାଇଛି। ବର୍ତ୍ତମାନ ଆମର ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆମର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମାନଙ୍କୁ ଉପହାର ପ୍ରଦାନ କରିବେ। ତେଣୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସେମାନଙ୍କୁ ଉପହାର ନେଇ ଆସନ୍ତୁ। ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ଉପହାର ପ୍ରଦାନ କରିବେ। ଆମର ଦ୍ୱିତୀୟ ପର୍ବ ଫଟୋ ନିଆ ବସ, ଉପହାର ପ୍ରଦାନ କରିବା ସମୟରେ ଫଟୋ ନେବାକୁ ମୁଁ ଅନୁରୋଧ କରୁଛି। ଆସ, ସପ୍ତମ ଶ୍ରେଣୀର ଝିଅମାନେ ଅଷ୍ଟମ ଶ୍ରେଣୀର ଝିଅମାନଙ୍କୁ ଉପହାର ପ୍ରଦାନ କରିବେ। ସପ୍ତମ ଶ୍ରେଣୀର ଝିଅମାନେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀର ଝିଅମାନଙ୍କୁ ଉପହାର ପ୍ରଦାନ କରିବା ସମୟରେ ସବୁ ଝିଅମାନେ ପ୍ରସ୍ତୁତ ରହନ୍ତୁ, ବର୍ତ୍ତମାନ ଉପହାର ଦେଉଛନ୍ତି ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ। ସାମ୍ନା ପଟେ ଦେଖ ଗ୍ରହଣ କରନ୍ତୁ। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଜ ନିଜର ଜାଗାରେ ବସି ଯାଆନ୍ତୁ, ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ପୁଅମାନେ ଚାଲି ଆସନ୍ତୁ, ପୁଅମାନଙ୍କୁ ଅଷ୍ଟମ ଶ୍ରେଣୀର ପୁଅମାନଙ୍କୁ ସପ୍ତମ ଶ୍ରେଣୀର ପୁଅମାନେ ଉପହାର ଦାନ କ୍ରମରେ
सब पिला माने साइड सब भाई बडी माने फोटो आड़ को मो करंतु फोटो जन्म के चले जाने के बाद आती ये यादें हाय यादें यादें मीठी यादें खट्टी मीठी यादें